नमस्कार अर्गस अपडेट को स्वागत करछु मु स्वप्ना संपूर्ण खबर पूर्वरु नजर पकाइबा हेडलाइंस उपरे पुणी लज्जा बारिपदारे चारि वर्षर नाबालिका को दुष्कर्म अभियोग पीड़िताको पंडित रघुनाथ मुर्मू मेडिकल रे भर्ती बारिपदा टाउन पुलिस रो तदंत कंकड़ाहाड़े पांच वर्षर नाबालिका को दुष्कर्म हत्या घटना चार दिन पर भी एजाए कहारी को गिरफ करना पुलिस चारु पांच जन को अटक रखी पचराउचरा तदंत को नहीं उठिला प्रश्न पुरी श्रीमंदिर सम्मुखें सेवायतों प्रतवाद ओडा मंदिर सेवायत संघ पक्ष बाड़े घंट राज्य समस्त मंदिर खोल दाबी ओवरब्रिज उपरू खसी घरे पशिला ट्रक अल्पके बर्तिले परिवार लोके केन्दुझर ढेंकीकोट पोलो उपरे दुर्घटना निशासक्त अवस्था थिला ड्राइवर राजधानी रे घर मालिकर अबळारु गला जीवन लाइट लगाइबा बेले छात उपरू खसी युवकंक मृत्यु मद पीथिबा भाबी मेडिकल नै नथिला मालिक शहीद नगर पुलिस रो तदंत गंजाम कुड़ुताईर कपिलपल्ली गांव में भयावह अग्निकाण्ड निया लागी जळीगला पांच बखरा घर कारण अस्पष्ट निया को आयत कला बेलगुंठा अग्निशम विभाग एवं काली पूजा को नहीं उत्सव मुखर भद्रक दक्षिणेश्वर कालीपीठ से स्वतंत्र नीति रीतिर पूजा कोविड कटकणारे चली मां पूजा एथर संपूर्ण खबर राज्य में मंदिर खोल जाऊ एही दाबी रे पुरी श्रीमंदिर सम्मुखें सेवायत माने आज प्रतिवाद करिछंती घंट बाड़े ओडिशा मंदिर सेवायत संघ पक्षरु राज्य सरकार को दाबी जणाइछंती राज्य में कोरोना कटकणा कोहळ होइतबा बेले मॉल बार खुलिछि हेले मंदिर काहिंकि खोल जाऊ नाही बोली सेवायत माने प्रश्न करिछंती मंदिर न खोलिबा द्वारा दुर्दिन रे दिन काटुछंती सेवायत परिवार राज्य सरकार एथिप्रति दृष्टि देबाकु सेमाने दाबी करिछंती पुणी लज्जा चारि वर्षर नाबालिका को बुलाई नेबा बाहनारे जंगल रे दुष्कर्म अभियोग एभली अभावनीय घटना घटी मयूरभंज जिला बारिपदा टाउन थाना अंचल तबे 11 नंबर वार्डर शिव सिंह स्टेशन बजार अंचल संपर्क भौणी को बुलाई नेबा बाहनारे डाकी नेथिले परे घरे पाख जंगल रे जोर जबरदस्त दुष्कर्म करिथिले सेठारु आसिबा परे झियोटी घरे जणाइथिला एने परिवार पक्षरु थाना रे परिवार लोके एतला देइछंती अभियोग आधार रे टाउन पुलिस अभियुक्त शिव सिंह सुनास मुही को घर स्थित उठाई नेछि तबे सेपटे गुरुतर पीडितांकु पंडित रघुनाथ मुर्मू मेडिकल कॉलेज हॉस्पिटल रे भर्ती करा जाइथिला बारिपदा टाउन पुलिस घटनार अधिक तदंत जारी रखिछि ढेंकानाल कंकड़ाहाड़े पांच वर्षर नाबालिका को दुष्कर्म पर हत्या घटना चार दिन पर भी एजाए कहारी को गिरफ करना पुलिस चारु पांच जन को अटक रखी पुलिस पचराउचरा चल गत 11 तारीख दिन जड़े नाबालिका निखोज हो जाते पर झीर मृतदेह स्थानीय हाट पड़िया पछपट जंगल उद्धार होता गाँव लोके परिवार को खबर देवापर घटनास्थल परिवार लोके जहां देखिले पाद तलु माटी खसी जाता अति निर्मम भाव नाबालिका को पथर से छेची हत्या करवल से नुहे नाबालिका दुष्कर्म होता अभियोग कर घटना को चार दिन पर भी लारे बुलुछंती अभियुक्त कौन करुछि पुलिस काहेकि हत्याकारी को धरिबारे विलंब हेउछि कौन सठिक भाबे हेउनि कि तदंत ए सबुक नै एबे प्रश्नवाची सृष्टि होइछि ओवरब्रिज उपरू खसी घरे पशिला ट्रक अल्पके बर्तिले परिवार लोके केन्दुझर जिला 20 नंबर जातीय राजपथर ढेंकीकोट ओवरब्रिज उपरू 14 चकिया ट्रक खसी रास्ता पार्श्वरे थिबा एक घर भितरे पशी जाइछि विलंबित रातिर ट्रकटी जोड़ा अभिमुखे जाउथबा समय दुर्घटना घटी रातिर परिवार लोके घर भितरे सोइथिले मध्य कहारी किछि क्षति घटी नाही घटनास्थल ढेंकीकोट पुलिस पहुंची घटनार तदंत करुछि तबे निशाग्रस्त ड्राइवर जोगु एही दुर्घटना घटीथिबा कहा जाउछि
ଘର ମାଲିକଙ୍କ ଅବହେଳା ଯୋଗୁଁ ଗଲା ନିରୀହ ଲୋକର ଜୀବନ ଛାତରୁ ଖସି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ସୁରେନ୍ଦ୍ର ସାହୁ। ସୁରେନ୍ଦ୍ର ରାତିରେ ଦୀପାବଳି ପାଇଁ ଲାଇଟ୍ ଲଗାଇବା ସମୟରେ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡ ଓ ଛାତିରେ ଆଘାତ ଲାଗିଥିଲା, ତେବେ ମଦ ପିଇ ପଡ଼ିଯାଇଥିବେ ଭାବି ମେଡିକାଲ ନେଇନଥିଲେ ଘର ମାଲିକ। ଏପରିକି ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ତାକୁ ଫେରାଇ ଦେଇଥିଲେ। କିଛି ଘଣ୍ଟା ପରେ ସୁରେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଶହୀଦ ନଗର ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ମେଡିକାଲ ପଠାଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ୁତାଇର କପିଳପଲ୍ଲୀ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ପାଞ୍ଚ ବଖରା ଘର। ତେବେ ଦୀପାବଳିରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଚଉରାମୂଳେ ଡାଙ୍ଗ ଦେଖା କାର୍ଯ୍ୟକ୍ରମ ହୋଇଥିଲା। ଜଳନ୍ତା ଡାଙ୍ଗକୁ ତୁଳସୀ ଚଉରାମୂଳେ ପକାଇ ଦେଇ ଘର ଭିତରକୁ ଯିବା ପରେ ସେଠାରୁ ନିଆଁ ଉଠି ଘରର ଚାଳକୁ ଧରିଥିଲା। ଚାହୁଁ ଚାହୁଁ ଏହା ପଡ଼ୋଶୀ ଘରକୁ ବ୍ୟାପି ଯାଇଥିଲା। ଖବର ପାଇ ବେଲଗୁଣ୍ଠା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୋମାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ WODC ବାଟ ବଣା ହେଉଛି ବିକାଶର ଧାରା। ଛଅ ମାସ ହେଲା ବିକାଶ ପରିଷଦର ଚେୟାରମ୍ୟାନ୍ ପଦବୀ ଖାଲି ପଡ଼ିଥିବା ବେଳେ କାଉନସିଲର 26 ପଦରୁ 23 ସଭ୍ୟ ପଦ ଖାଲି ପଡ଼ିଛି। ପଛୁଆ ଅଞ୍ଚଳ ବିକାଶ ପରିବର୍ତ୍ତେ ବିକାଶ ହେଉଛି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର। ସିଏଜି ବିକାଶ ପରିଷଦର ଏ ସତକୁ ସାମ୍ନାକୁ ଆଣିଥିବା ବେଳେ ନିୟମିତ ବ୍ୟବଧାନରେ ବୈଠକ ବସୁନଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବାଟ ବଣା ହୋଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିକାଶର ନାରା। କେଉଁଠି ନିର୍ମାଣ ଅଧା ତ କେଉଁଠି ପ୍ରକଳ୍ପକୁ ନେଇ କେ, ଏ ଚିତ୍ର ଝାରସୁଗୁଡ଼ା ଲଖନପୁର ଅଞ୍ଚଳର। ବିକାଶ ପରିଷଦର ଅସଲ ଉଦ୍ଦେଶ୍ୟକୁ ନେଇ ଉଠିଛି ପ୍ରଶ୍ନ। ଯେଉଁଠି ଅର୍ଥ ବିନିଯୋଗ ହେବା କଥା ହେଉନି, କିନ୍ତୁ ଯେଉଁଠି ଆବଶ୍ୟକ ନାହିଁ ସେଠି ଶ୍ରାଦ୍ଧ ହେଉଛି ସରକାରୀ ଟଙ୍କା। ସିଏଜି ଏହି ସତ ପଦାକୁ ଆଣିବା ପରେ ଅନେକ ସ୍ଥାନରେ ସ୍ଥିତି ପରଖିଥିଲା ଅର୍ଗସ୍ ନ୍ୟୁଜ୍। କିଛି ପ୍ରକଳ୍ପ କାମରେ ଅନିୟମିତତା ଅଭିଯୋଗ ସହ ଏକ ପ୍ରକାର କୋମାକୁ ଚାଲିଯାଇଛି ବିକାଶ ପରିଷଦ। ସିଏଜିଙ୍କ ରିପୋର୍ଟ ଅନୁସାରେ ଜଳସେଚନ ପାଇଁ 40% ଅର୍ଥ ବଣ୍ଟନ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ଖର୍ଚ୍ଚ ହୋଇଥିଲା ମାତ୍ର 11.80%। ପାନୀୟ ଜଳ ପାଇଁ 10% ସ୍ଥାନରେ ଖର୍ଚ୍ଚ ହୋଇଛି 2.3%। ସେପଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ଥିବା ସୁବାସ ଚୌହାନଙ୍କ ମୃତ୍ୟୁକୁ 6 ମାସ ପୂରିଛି, ହେଲେ ନୂଆ ଚେୟାରମ୍ୟାନ୍ ନିଯୁକ୍ତି କରିବାକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। ସେହିପରି କାଉନସିଲର 26 ପଦରୁ 23 ସଭ୍ୟ ପଦ ଖାଲି ପଡ଼ିଛି, ଯାହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ। କମିଟି ତ ନାହିଁ, ମିଟିଂ କୁଆଡ଼ୁ ହେବ? କମିଟି କରିବା ପାଇଁ ସରକାର ପାଖରେ ଫୁରସତ ନାହିଁ। ଏଠିକାର ଯେଉଁ ପଇସା ଗଲା କୁଆଡ଼େ? ମୋର ତ ଦାବି ଯେ ବିଗତ ଆର୍ଥିକ ବର୍ଷ ଏବଂ ଚଳିତ ଆର୍ଥିକ ବର୍ଷର 100 କୋଟି 200 କୋଟି ଟଙ୍କାର ତୁରନ୍ତ ଅଧ୍ୟକ୍ଷ ଘୋଷଣା କରନ୍ତୁ, ତୁରନ୍ତ କମିଟି ଘୋଷଣା କରନ୍ତୁ, ତୁରନ୍ତ ବୈଠକ ଡାକନ୍ତୁ ଏବଂ 200 କୋଟି ଟଙ୍କାର ଆବଣ୍ଟନ କରିକିରି ମାର୍ଚ୍ଚ ସୁଦ୍ଧା 2021 ମାର୍ଚ୍ଚ ସୁଦ୍ଧା 200 କୋଟି ଟଙ୍କା କେମିତି ଖର୍ଚ୍ଚ କରିବେ ସେ ବାବଦରେ ସରକାର ଚିନ୍ତା କରନ୍ତୁ, ନହେଲେ ଇଏ ଅଞ୍ଚଳର ଲୋକ ରାଜ୍ୟ ସରକାରକୁ କେବେ ମଧ୍ୟ କ୍ଷମା ଦେବେ ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବର୍ତ୍ତମାନ କୁମାରେ ଅଛି, ଯେଉଁ ଉଦ୍ଦେଶ୍ୟରେ ଏଇଟା ଗଠନ କରାଯାଇଥିଲା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଗଠନ କରାଯାଇଥିଲା ଆଞ୍ଚଳିକ ବୈଷମ୍ୟ ଦୂରୀକରଣ ପାଇଁ, କିନ୍ତୁ ଏଠି ତେଲିଆ ମୁଣ୍ଡରେ ତେଲ। ସିଏଜି ରିପୋର୍ଟରେ ସ୍ପଷ୍ଟ ଭାବରେ ଏହା ଉଲ୍ଲେଖ କରାଯାଇଛି, ଏହା ଦୁର୍ଭାଗ୍ୟଜନକ। ଏବଂ ଯଦିଓ ପ୍ରଥମର ନିଷ୍ପତ୍ତି ହୋଇଥିଲା 6 ମାସ ପାଇଁ ଭୁବନେଶ୍ୱରରେ ତା'ର ହେଡ଼କ୍ୱାର୍ଟର ରହିବ, ସେ ହେଡ଼କ୍ୱାର୍ଟର ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଞ୍ଚଳକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା, ଯେଉଁଟାକି ଆଇନ ଅନୁସାରେ ସେମାନେ କରିବା ପାଇଁ ବାଧ୍ୟ। ମୁଁ ଗୋଟିଏ କଥା କହିବି ଯେ କିଛି କାମ ଚାଲିଛି। ବିଗତ ଦିନରେ ଯେଉଁ ଟଙ୍କା ଦିଆଯାଇଥିଲା 2018-19 ଯେଉଁ ଟଙ୍କା ଯାଇଛି ସେ ଟଙ୍କାର କାମ ସବୁ ଚାଲୁଛି। କଥା ରହିଲା ଆମର ଯିଏ ଅଧ୍ୟକ୍ଷ ଥିଲେ ତାଙ୍କର ଦେହାନ୍ତ ହେବା ପରେ ବାକି ଯେଉଁ କାମ ସବୁ ଆଗକୁ ବଢ଼ିବାର କଥା ସେଇଟା ହୋଇପାରିନି। ଏବଂ ନିଶ୍ଚିତ ରୂପରେ ମୁଁ ତ କହୁଛି ଆମ ସରକାର ସେଥିରେ ଉଦ୍ୟୋଗ କରୁଛନ୍ତି ଏବଂ ଅତି ଶୀଘ୍ର ଆମେ ପଶ୍ଚିମ ଓଡ଼ିଶାର ଅଧ୍ୟକ୍ଷ ପାଇବୁ ଏବଂ ଆମର ଯାହା ପଶ୍ଚିମ ଓଡ଼ିଶାବାସୀଙ୍କର ଅଧିକାର ଅଛି, ଯେଉଁଥିପାଇଁ ଆଜି ନବୀନ ପଟ୍ଟନାୟକ 100 କୋଟି ଟଙ୍କା ଆମର ପଶ୍ଚିମ ଓଡ଼ିଶାକୁ ଦେଉଛନ୍ତି ସେ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ କାମ କରିବା ପାଇଁ, ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଏବଂ ସାମାଜିକ ସ୍ଥିତିର ବିକାଶ ପାଇଁ ଏସବୁ କାର୍ଯ୍ୟ ପାଇଁ ଯେଉଁ 100 କୋଟି ଟଙ୍କା ଦେଇଛନ୍ତି ଏବଂ ଦେଉଛନ୍ତି ସେଥିରେ ନିଶ୍ଚିତ ଆମେମାନେ ବିନିଯୋଗ କରିବୁ ଆସନ୍ତା ଦିନରେ।
ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼ ସମେତ ଅନୁଗୁଳର ଆଠ ମଲ୍ଲିକ ଅପେକ୍ଷାକୃତ କମ୍ ଅଗ୍ରସର ଥିବାରୁ ବିକାଶ ଧାରାରେ ସାମଞ୍ଜସ୍ୟ ଆଣିବା ପାଇଁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରିଥିଲେ। ସମୁଦାୟ 99ଟି ବ୍ଲକ ଏହା ଅଧୀନରେ ଅଛି। ରାଜ୍ୟ ବଜେଟ୍ରୁ ଗତ 2008-09 ଆର୍ଥିକ ବର୍ଷରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ସରକାର 100 କୋଟି ଟଙ୍କା ମଞ୍ଜୁର କରୁଛନ୍ତି। ସେହି ଅର୍ଥ ପୁନର୍ବାର ପରିଷଦ ଏହା ଅଧୀନ 11ଟି ଜିଲ୍ଲାକୁ ପ୍ରକଳ୍ପ ପ୍ରସ୍ତାବ ହିସାବରେ ଆବଣ୍ଟନ କରିଥାନ୍ତି। ତେବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସ୍ଥାଣୁ ପାଲଟିଥିବାର ଅଭିଯୋଗ କରି ଏହାକୁ ବିକାଶ କାମକୁ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଭେକେଣ୍ଟ ଅଛି ମେମ୍ବରସିପ୍ ପୋଷ୍ଟ, ସବୁ ଚେୟାରମ୍ୟାନଙ୍କ ପୋଷ୍ଟ ଭେକେଣ୍ଟ ଅଛି, ତାକୁ ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ ତାକୁ ଅତି ଶୀଘ୍ର ଭାବରେ ଜଲ୍ଦି କରିକିରି ତାର ସବୁ ଫିଲଅପ୍ କରିଦେଇକରି ଆମର ନ୍ୟାୟ ଦିଅନ୍ତୁ ପଶ୍ଚିମ ଓଡ଼ିଶାବାସୀଙ୍କୁ। WDC ଚେୟାରମ୍ୟାନ ଘୋଷଣା କରନ୍ତୁ, ଆଉ ଯେନ୍ କାମ ସବୁ ରହିଯାଇଛେ ଅଧୁରା ହେଇକି ରହିଛେ, ସବୁ ପ୍ରୋଜେକ୍ଟ ଅଧୁରା ରହିଛେ, ସେଇଟା ବି ସେ ପ୍ରୋଜେକ୍ଟ ବି ଅଧୁରା ହେଇକି ରହିଯାଇଛେ। ତେଣୁକରି ନିଶ୍ଚିତ ଭାବରେ ମୁଁ କହିବି ଯେ ପଶ୍ଚିମ ଓଡ଼ିଶା ପ୍ରତି ଏଇଟା ଗୋଟେ ଅନ୍ୟାୟ ହେଉଛି। ଅପେକ୍ଷାକୃତ ଅନଗ୍ରସର ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ବିକାଶ ପରିଷଦର କାମକୁ ନେଇ ସିଏଜିର ଆପତ୍ତି ପରେ ଏହାର ଅସଲ ଉଦ୍ଦେଶ୍ୟକୁ ନେଇ ଉଠିଛି ପ୍ରଶ୍ନ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। କାଳୀ ପୂଜାକୁ ନେଇ ଉତ୍ସବ ମୁଖର ଭଦ୍ରକ। ଚଳିତ ବର୍ଷ କୋଭିଡ୍ କଟକଣା ଭିତରେ ହେଉଛି ମାଙ୍କ ଆରାଧନା ଦକ୍ଷିଣ କାଳୀ। ଭଦ୍ରକର ଐତିହାସିକ କାଳୀ ପୂଜା କାଲିଠାରୁ ଆରମ୍ଭ ହୋଇଯାଇଛି। ଚରମ୍ପାରେ ହୋଇଥିବା 10ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। କଟକଣା ଯୋଗୁଁ କୌଣସି ଶ୍ରଦ୍ଧାଳୁଙ୍କ ସମାଗମ ହୋଇପାରିବ ନାହିଁ। କାଳୀ ପୂଜା 10 ଦିନ ଜାଗାରେ ମାତ୍ର 2 ଦିନ ମା ମଣ୍ଡପରେ ପୂଜା ପାଇ ବିସର୍ଜନ କରାଯିବ ବୋଲି ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କଟକଣା ଯୋଗୁଁ ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ ଲାଗୁଛି। ଅନ୍ୟପଟେ ଭଦ୍ରକ କାଳୀପୀଠରେ ସପ୍ତ ମାତୃକା ବେଶରେ ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ପୂଜା ପାଉଛନ୍ତି। ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଉଠିଲା ମହାଦୀପ, ଯାହାକି ଶହ ଶହ ବର୍ଷର ପରମ୍ପରା। ଦୀପାବଳି ଅବସରରେ ବାବା ଆଖଣ୍ଡଳମଣିଙ୍କ ପାଖରେ ସ୍ୱତନ୍ତ୍ର ନୀତି ପୂଜା କରାଯାଇଥିଲା। ପରେ ସନ୍ଧ୍ୟାରେ ସନ୍ଧ୍ୟା ପୂଜା ପରେ ଆରମ୍ଭ ହୋଇଥିଲା ମହାଦୀପ ନୀତି। ଷୋଡ଼ଶ ଉପଚାର, ପୂଜା ଓ ଆରତୀ ପରେ ପାଳିଆ ସେବକ ମହାଦୀପକୁ 3 ଥର ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ଚୂଡ଼ାରେ ମହାଦୀପ ସ୍ଥାପନ କରାଯାଇଥିଲା। ସମସ୍ତ କୋଭିଡ୍ ନିୟମକୁ ମାନି ନିର୍ଦ୍ଦିଷ୍ଟ କେତେଜଣ ସେବାୟତଙ୍କ ଦ୍ୱାରା ମହାଦୀପ ସ୍ଥାପନ କରାଯାଇଥିଲା। କରୋନା ନିୟମ ଉଲ୍ଲଂଘନ ନ ହୁଏ ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ନୀଳଗିରିର ବିଭିନ୍ନ ସ୍ଥାନରେ 64ତମ ଗଡ଼ଜାତ ମିଶ୍ରଣ ଦିବସ ମହାସମାରୋହ ପାଳିତ ହୋଇଯାଇଛି। ପ୍ରଥମେ ନୀଳଗିରି ପୂଜ୍ୟ ପୂଜା କମିଟି ଆନୁକୂଲ୍ୟରେ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ସେହିପରି ନୀଳଗିରି NSC କଲ୍ୟାଣ ମଣ୍ଡପଠାରେ ନୀଳଗିରି ଗଡ଼ଜାତ ପ୍ରଜାମଣ୍ଡଳ ସ୍ମୃତି ସୁରକ୍ଷା ସମିତି ଆନୁକୂଲ୍ୟରେ ଆଇନଜୀବୀ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମଧ୍ୟ ଗଡ଼ଜାତ ମିଶ୍ରଣ ଦିବସ ପାଳିତ ହୋଇଯାଇଛି। ଶେଷରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟ ଭୂଇଁପଡ଼ାଠାରେ ନେସନ ପ୍ରାଇଡ୍ର ଦିବ୍ୟ ମନ୍ଦିର ବୃଦ୍ଧା ଆଶ୍ରମରେ ଦୀପାବଳି ପାଳନ ହୋଇଯାଇଛି। ସଭାପତି ଜନ୍ମଞ୍ଜୟ ଶତପଥୀଙ୍କ ସହଯୋଗରେ ବୃଦ୍ଧ ବୃଦ୍ଧାମାନେ ଅତୀତର ଦୁଃଖକୁ ଭୁଲି ସୁରୁଖୁରୁରେ ଦୀପ ଜାଳି ଝରାବତୀ ଲଗାଇ ଦୀପାବଳି ପାଳନ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଆଶ୍ରମ ପରିସର। ନିଜ ସନ୍ତାନଙ୍କଠାରୁ ନିର୍ଯାତିତ ହୋଇ ବୟସର ଅପରାହ୍ନରେ କଷ୍ଟକୁ ଦୂର କରି ଖୁସିରେ ଦୀପାବଳି ପାଳନ କରିଛନ୍ତି ଅନ୍ତେବାସୀ।
बौद्धरे सामाजिक अनुष्ठान डुडनु फाउंडेशन ट्रस्ट पक्षर एक निरा ढंग से दीपावली उत्सव पालन कर प्रत्येक घरे दीप जाली दीपावली पालन करुडनु फाउंडेशन कोरोना योद्धा मान उद्देश्य समूह दीप दान सह योद्धा आशु आरोग्य कामना करते अवसर में झारपड़ा दुर्गा मंडप सम्मुखे कार्यक्रम आयोजित होता से हीपरी खंडगिरी स्थित जीवन ज्योति आश्रम प्राय 80 जन अंतेवासी सहायता प्रदान करसे ग्रोसरी सामग्री पाठ पढ़ापाई खाता पेन पेंसिल इत्यादि प्रदान करा जाई थिला। कोटपाड़ विज्ञापित अंचल परिषदर सुंदर प्रयास देखा मिली कोटपाड़ विज्ञापित अंचल होता नूतन प्रधानमंत्री आवास योजन होता समस्त आवास गृह को दीपावली अवसर में गृह को दीप एवं लाइट सुंदर भाव में आलोकमय कर प्रधानमंत्री आवास योजन गृह कर लोकों घरे जा मीठा और दीप लाइट सहित गृह सुंदर चित्र अंका जाता अर्गस प्रभाव खबर प्रसारण परे असहाय परिवार को सहायतार हाथ बढ़ाइले सामाजिक संगठन ढेंकनाल जिला कंकड़ाहाड़ ब्लॉक कंटापाड़ 4 नंबर कॉलोनी रे असहाय महिला शांतिलता नायक को बढ़ाइले सहायतार हाथ अर्गस रे खबर प्रसारण परे ढेंकनाल सामाजिक सांस्कृतिक संगठन पक्षर तांकु शीत वस्त्र सह अत्यावश्यक पोशाक प्रदान कर असहाय परिवार को सरकारी सहायता जोगाय देबा पई दाबी करिसेंति। एक्चुअली अर्गस रु न्यूज देखिकी मो संग विषय आम आसिक पहुँची थूँ कि कमल किसी शीत वस्त्र कि पोशाक आम आज देखूँ अवस्था शुणी बहुत खराब लगी जाऊ अर्गस चैनल को अशेष अशेष धन्यवाद एभली न्यूज देखिकी आम ये आँच पार्लु धन्यवाद। बिना रासायनिक सार और बिना कीटनाशक जमीन विभिन्न किसम फसल हो पारुछि उन्नत मानर धान धाड़ीरुआ प्रणाली रे धान फसल पद्धति अवलंबन करी कम जमीन अधिक अमल हो पारुछि निजे जैविक प्रणाली रे धान फसल करी चासी एवं युवक मानंकु चाष प्रति प्रेरणा जोगाई देछंती खोर्धा जिला टांगी ब्लॉक अंतर्गत हिमांशु सामंतराय आउ अन्य मानंक पई पाल्टिछंती उदाहरण। खोर्धा जिला टांगी ब्लॉक रामेश्वर ग्राम पंचायत पद्मपुर ग्रामर उच्च शिक्षित स्नातक शिक्षा पर चाष को निजर पेशा भाव में आदरी नहीं खूब कम बयस हिमांशु निज माँ को हरा माँ किडनी रोग से पीड़ित होते आण था रासायनिक खाद्य चाष कर समय जो रासायनिक कीटनाशक फसल में प्रयोग करवर्त समय मनुष्य को असुस्थ कर दिए एक कथा हिमांशु मन को व्यथित कर सही दिन ठार् रासायनिक सार प्रयोग खाद्य खाइबे ना बोली निष्पत्ति नहीं जैविक पद्धति से चाष करने चेष्टा करते हिमांशु बहुत लोक सचेतन है कहीं आगामी जो है प्रकृति न बचे प्रकृति आरंभ कर चेषा कैं आपयोग कर प्रेरणा पार उद्देश्य मोर स्त्री ये रासायनिक खाद्य खाया द्वारा ये फसल जो खाद्य खाया द्वारा डायबेटिस धरला डायबेटिस एक्सपायर करापर तार गोटे परिवर्तन आसला जे मुझ ना जैविक सार न देखिए रासायनिक सार न देखिए जैविक सार प्रयोग कले मत बहुत उपकृत हे एवं ब्लॉक स्तर बहुत गुड से सर्टिफिकेट पाई विभिन्न आड़े जा मीटिंग फिटिंग कर बहुत प्रकार ये जैविक सार बाबद सी ये करलसिंगे 50 एकर जमा से जैविक सार प्रयोग करोटे फसल कराई गोटे फार्म कराई जैविक प्रणाली फसल करने को मन बढ़ निजे फसल करने सहित अन्य मानक प्रेरणा जगाई देउछन्ती हिमांशु निज चाष जमीन जैविक प्रणाली रे टांगी ब्लॉक रो विभिन्न जगार आग्रही चाषी और युवक मानक नहीं विभिन्न किसम धान फसल कर सफलता पाई
ଫୁଟୁଆ ପ୍ରଣାଳୀରେ ଧାନ ଫସଲ ପଦ୍ଧତି ଅବଲମ୍ବନ କରି କମ୍ ଜମିରେ ଅଧିକ ଅମଳ କରିପାରୁଛନ୍ତି ହିମାଂଶୁ। ଅପରପକ୍ଷେ ଜୈବିକ ପ୍ରଣାଳୀରେ କମ୍ ଖର୍ଚ୍ଚରେ ଅଧିକ ରୋଜଗାର କିଭଳି ହୋଇପାରିବ ସେଥିପାଇଁ ମତ ପ୍ରକାଶ କରିଛନ୍ତି ଚାଷୀ। ଜୈବିକ ପ୍ରଣାଳୀରେ ଉନ୍ନତ ଧରଣର ଚାଷ ହେଉଛି, କୀଟନାଶକ ମାନେ କୀଟ ସବୁ ମରିଯାଉଛନ୍ତି, ଆଉ ଅନ୍ୟମାନେ ସମସ୍ତେ ଏହା ଶିଖିବା ଦରକାର, ସମସ୍ତେ ଜୈବିକ ପ୍ରଣାଳୀରେ ଚାଷ କରିବା ଉଚିତ ଏବଂ ମୁଁ ମଧ୍ୟ ମାଣେ ବିଲ ଜୈବିକ ପ୍ରଣାଳୀରେ ଚାଷ କରିଛି। ଧାନ କେମିତି ମୋର ବଢ଼ିଆ ହେଇଛି? ହଁ, ମାଣେ କରିଛି। କେମିତି କ'ଣ ଧାନ ହେଇଛି? ବଡ଼ ପ୍ରକାର ହେଇଛି। ବ୍ୟବହାର ଜୈବିକ ସାର କ'ଣ କ'ଣ? ଏ ଗୋବର ଖତ ସବୁ। କାହିଁକି ମନ ବଳେଇଲେ ଜୈବିକ ସାର? ଇଏ ମେସିନ ସାର ବ୍ୟବହାର କଲେ ଅଲଗା ପ୍ରକାର ଇଏ ହେଉଛି। ତେଣୁ ମାଆଙ୍କର ମୃତ୍ୟୁ ପରେ ହିମାଂଶୁ ଚାଷକୁ ପେଶା ଭାବରେ ଆଦରି ନେଇ ଜୈବିକ ପ୍ରଣାଳୀରେ କରିଛନ୍ତି ଧାନ ଫସଲ। ବିଭିନ୍ନ କିସମର ଧାନ ଫସଲ କରି ଚାଷୀ ଏବଂ ଯୁବକମାନଙ୍କ ଉଦାହରଣ ପାଲଟିଛନ୍ତି ହିମାଂଶୁ। ହେଲେ ସତେ ଯେମିତି ସରକାରୀ ସହାୟତା 750, ଦେଖାଯାଉ ସରକାରଙ୍କର ନଜର ଏହି ହିମାଂଶୁଙ୍କ ଉପରେ କେବେ ପଡ଼ୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ ନ୍ୟୁଜ। ଯୋଜନାରେ ସୀମିତ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ମୁନ୍ଦାଏ ପାଣି ପାଇଁ ଚୁଆ ପାଣି ପାଲଟିଛି ଖରଖରି ଗାଁ ଲୋକଙ୍କ ଭରସା। ଦୀର୍ଘ ବର୍ଷ ଧରି ଜଳକଷ୍ଟ ଲାଗି ରହିଥିଲେ ମଧ୍ୟ ଦୃଷ୍ଟି ଦେଉନି ପ୍ରଶାସନ। ଯାଜପୁରରୁ ଦେଖିବା ଏହି ରିପୋର୍ଟ। ଯୋଜନାରେ ସୀମିତ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ମୁନ୍ଦାଏ ପାଣି ପାଇଁ ଚୁଆ ପାଣି ପାଲଟିଛି ଖରଖରି ଗାଁ ଲୋକଙ୍କର ଭରସା। ଦୀର୍ଘ ବର୍ଷ ଧରି ଜଳ କଷ୍ଟ ଲାଗି ରହିଥିଲେ ମଧ୍ୟ ଦୃଷ୍ଟି ଦେଉନି ପ୍ରଶାସନ। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତ ରଗଦା ଖରଖରି ଗ୍ରାମରେ ଲାଗି ରହିଥିବା ଜଳ ସମସ୍ୟା କଥା। ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଦୀର୍ଘ ବର୍ଷ ଧରି ଏଠାକାର ବାସିନ୍ଦାମାନେ ଶୁଦ୍ଧ ପାନୀୟ ଜଳ ଟିକେ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଏହି ଅଞ୍ଚଳର ଲୋକମାନେ ନଦୀ ଭିତରେ ପଶି ପଡ଼ୋଶୀ ଜିଲ୍ଲା ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକର ଏକ ଚୁଆରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଆମର ଏଠି ପାଣି ପାଇଁ ବହୁତ ଅସୁବିଧା, ଦୀର୍ଘ ବହୁତ ଦିନ ହେଲା, ଦୀର୍ଘ ବହୁତ ପିଢ଼ି ଗଲାନି ପାଣି ପାଇଁ ବହୁତ ଅସୁବିଧା। ସରକାରକୁ କହି ସମସ୍ତଙ୍କୁ କହି କେତେ ଏମିତି ଆସିକି ଦେଖିକି ଗଲେ, ଇନକ୍ୱାରି କରିକି ଗଲେ, ଆଉ 2-3 ବର୍ଷ ହେଲା ଗୋଟେ ସରକାରୀ କୂଅ ଦିଆହେଇଛି, ସେ କୂଅରେ ବି ଭଲ ପାଣି ନାହିଁ, କମ୍ପର୍ସ ଗାଡ଼ିଆ ଅଛି, ଆଉ ସବୁଦିନ ଏଇଠୁ ଚୁଇକି ପାଣି ପିଉଛୁ, ଆଉ ଛୁଆପିଲା ପୋଷୁଛୁ। ଆଉ ସ୍ଥାନୀୟ ବିଧାୟକକୁ କହିଛୁ, MLକୁ କହିଛୁ, ସମସ୍ତଙ୍କୁ ବି ଦେଇଛି, ବର୍ତ୍ତମାନ ବି ସେ ଡକ୍ୟୁମେଣ୍ଟସ୍ ଅଛି, ତଥାପି କେହି ବି ଶୁଣୁନାହାନ୍ତି। ବାହାର ବାହାରି କରି ଏମିତି ଆସୁ, ବର୍ଷା ଦିନରେ ଖରାଦିନେ ବି ଏମିତି ବାହାରି କରି ଆସୁ ଆଉ। ସରକାରକୁ ଜଣାଇଥିଲୁ, ଦାନୀ ଘୋଡ଼େଇକୁ ଜଣାଇଥିଲୁ, MLକୁ ଜଣାଇଥିଲୁ, କେହି ଶୁଣିଲେ ନାହିଁ। ପାଣି ଅଛି ନାଳ ପାଣି ଯେ, ଏଇଟା ଭଲ ପାଣି ନୁହଁ, ଏ ଯେଉଁ ପଙ୍କ ପାଣି ଭୋଟ ବେଳେ ସବୁ ଆସୁଛନ୍ତି, ଭୋଟ ଗଲାବେଳକୁ କେହି ନାହିଁ। ଦୀର୍ଘ ବର୍ଷ ହେବ ଖରଖରି ଗ୍ରାମ ବାସିନ୍ଦା ପାଣି ଟୋପା ପାଇଁ ଚୁଆ ଉପରେ ନିର୍ଭର କରୁଥିବା ବେଳେ ଏହାଦ୍ୱାରା ବିଭିନ୍ନ ପ୍ରକାରର ଚର୍ମ ରୋଗରେ ପୀଡ଼ିତ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରାଯାଉଛି, ହେଲେ ପ୍ରଶାସନିକ ସ୍ତରରେ ଆନ୍ତରିକତା ଅଭାବରୁ ଏଠାକାର ଅବସ୍ଥା ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ତେବେ କେବଳ ନିର୍ବାଚନ ସମୟ ଆସିଲେ ନେତା ମନ୍ତ୍ରୀମାନେ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ନେଇ ପ୍ରତିଶ୍ରୁତିରେ ପୋତି ଦେଉଥିବା ବେଳେ ନିର୍ବାଚନ ପରେ ଏହି ପ୍ରତିଶ୍ରୁତି ପାଣିର ଗାର ପାଲଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୂରିଆରୁ ଏଇ ନଈ ବାହାରି କରି ବର୍ଷା ଦିନିଆ ଅଣ୍ଟେ ପାଣି ବେକେ ପାଣିରୁ ବୁଇ ବୁଇ ମୁଣ୍ଡେଇ ମୁଣ୍ଡେଇ ଆସୁଛୁ, କିଏ ପଡ଼ୁଛି କିଏ ଭାସୁଛି, ଆଉ ବହୁତ ହଇରାଣରେ ଆସୁଛୁ, ଏବେ ବି ବହୁତ ହଇରାଣରେ ଆଣୁଛୁ। ସରକାରକୁ ଜଣାଇଲା ବି ସରକାର ବି ଶୁଣୁନାହାନ୍ତି, ଆଉ ଭଲ ପାଣି ବି ନାହିଁ, କିଛି ପାଣି ନାହିଁ ତ ଭଲ। ଘରେ ଘରେ ଆସି କହିବେ ଏଆ ଦେବୁ ସେଆ ଦେବୁ, ଦେଖିଲା ବେଳେ କିଛି ନାହିଁ। କିଏ ସବୁ କୁହନ୍ତି ଆଦବୁ ତା ଦେବୁ ବୋଲି? ସବୁ ସେଇ ଘୋଡ଼େଇ ନଈ ନାଳ ଅଛି, କିନ୍ତୁ କିନ୍ତୁ ଆମର ଭଲ ପାଣି ନାହିଁ। ନଈ କରେ ବି ବାଲି ଚୁଆ କଲେ ବି ଭଲ ପାଣି ବାହାରୁ ନାହିଁ, ପଟୁ ପାଣି ବାହାରୁଛି। ଏ ପାଣିରେ ବି ବହୁତ ଜୀବାଣୁ ଅଛନ୍ତି, ଜୀବାଣୁ ଥାଇକି ବି ନଈ ନାଳ ବଢ଼ିଗଲେ ବି ଆମେ ଏତେ ବାଟ ଆସୁଛୁ ପାଣି ପାଇଁ, ମାନେ ଯେଉଁଠି ଝର ବାହାରୁଛି। ଆମେ ଆସିବା 30-35 ବର୍ଷ ହେଇଗଲା, ଆଗରୁ ସରକାରକୁ ଜଣେଇଛୁ, ପ୍ରୀତିରଞ୍ଜନକୁ ଜଣେଇଛୁ, ମାନେ ଖଣି ଖାଦନ ଥାଇକିରି ବି ଆମର କଥା କେହି ଶୁଣୁନାହାନ୍ତି। ଅନ୍ୟପଟେ ସବୁ ଅଭିଯୋଗ ନେଇ ଆମେ ସ୍ଥାନୀୟ ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏନେଇ ଖବର ପ୍ରସାରଣ ପରେ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ଏହି ଜଳ ସମସ୍ୟା ପ୍ରତି ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ ରିପୋର୍ଟ, ଅର୍ଗସ ନ୍ୟୁଜ। ଅର୍ଗସ ଅପଡେଟ୍ରେ ସମୟ ସରିଛି, ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ ନ୍ୟୁଜ, ନମସ୍କାର।